ବାବୁସାନ, ଅନୁଭବ, ସିଦ୍ଧାନ୍ତ ତିନି ଜଣ ସାଙ୍ଗ ମରୁଭୂମିକୁ ବୁଲିବାକୁ ଗଲେ। ଅନୁଭବ ଯୋଜନା କରିଛି ସିଦ୍ଧାନ୍ତକୁ ମାରିବାକୁ। ବାବୁସାନ ବି ଯୋଜନା କରୁଛି ସିଦ୍ଧାନ୍ତକୁ ମାରିବାକୁ। ଅନୁଭବ ଚାଲାକ କରି ସିଦ୍ଧାନ୍ତ ପାଣି ବୋତଲରେ ବିଷ ମିଶାଇ ଦେଲା। ବାବୁସାନ କିଛି ସମୟ ଛାଡ଼ି ସେହି ପାଣି ବୋତଲ ଢାଳି ଦେଲା। ବାବୁସାନ କହିଲା ସିଦ୍ଧାନ୍ତ ଅଂଶୁଘାତରେ ମରିବ। ବାବୁସାନ ଓ ଅନୁଭବ ସିଦ୍ଧାନ୍ତକୁ କହିଲେ ତୁମେ ଥାଅ, ଆମେ ଖାଇବା ନେଇ ଆସୁଛୁ। ଖାଇବା ନେଇ ଆସିଲା ପରେ ସିଦ୍ଧାନ୍ତ ଅଂଶୁଘାତରେ ମରିଯାଇଛି। କିନ୍ତୁ ମାରିଲା କିଏ, ବାବୁସାନ ନା ଅନୁଭବ? କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।